मैडम तो बहुत भल से बुझेले कि को प्रोसेसर केमती वर्क करूची। एबे आसंतु जानिबा जेतले आपण पिलाटी प्रोसेसर पिंधुची ताकू केमिति हमें तार जो प्रोसेसर आउटकम केमती भल बाहरिबो तापे हमको पिला को ट्रेनिंग दबा निहाती दरकार। आपण माने समस्त जानिथिबे कि पिला को हमें स्पीच थेरापी ऑडिटरी ट्रेनिंग एबीटी ये सब करो। ଏବେ ଯୋଉ ସିଚୁଏସନ ଅଛି ପାଣ୍ଡେମିକ ସିଚୁଏସନ ଆମେ ମାନେ କେହି ଘରୁ ବାହାରି ପାରୁନେ ତ ସେଥିପାଇଁ ଆମେ ଘରେ କିଛି ଆକ୍ଟିଭିଟିଜ କଲେ ଯୋଉଟା କି ପିଲାକୁ ଆମେ ଶିଖେଇ ପାରିବା ଆଉ ତାର କିଛି ନୂଆ ନୂଆ ଜିନିଷ ଶିଖିକି ସେ ନୂଆ ନୂଆ ଜିନିଷ କହିପାରିବ ଯୋଉଟା କି ଆମେ ତାର ସ୍ପିଚ ଆଣ୍ଡ ଲାଙ୍ଗୁଏଜ ଡେଭଲପମେଣ୍ଟରେ ତାକୁ ହେଲ୍ପ କରିବା। ଆଉ ଆପଣ ମାନେ ବହୁତ ଏକ୍ସପର୍ଟ। ମୁଁ ଯୋଉ ଯୋଉ ଏକ୍ସାମ୍ପଲ ଦେବି କୋଉ ଏକ୍ସାମ୍ପଲ ଟା ଆପଣଙ୍କ ପିଲା ପାଇଁ ଆପ୍ରୋପ୍ରିଏଟ ସେଇଟା ଆପଣ ନିଜେ ଜାଣିପାରିବେ ତ ସେଇ ଅନୁସାରେ ସେଇଟା ୟୁଜ କରିବେ। ନେକ୍ସଟଲି ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ଯୋଉ ପ୍ରୋସେସର ପିଲାଟି ପିନ୍ଧୁଛି ସେଇଟା ଆମେ ତାକୁ ପ୍ରାକ୍ଟିସ ଦ୍ୱାରା ହିଁ ତାକୁ ଡେଭଲପ କରେଇ ପାରିବା। ଯଦି ପ୍ରାକ୍ଟିସ ନ ହଉଛି ପିଲାର ଡେଭଲପମେଣ୍ଟଟା କମିଯିବ। ତ ଏଇଟା ଖାଲି ପ୍ୟାରେଣ୍ଟସ ମାନଙ୍କର କି କେୟାର ଟେକର ମାନଙ୍କର ରେସ୍ପନ୍ସିବିଲିଟି ନୁହେଁ, ଏଇଟା ଆଜ ଏ ହୋଲ ଫ୍ୟାମିଲି ଏଇଟା ଆମର ସବୁ ସମସ୍ତଙ୍କ ରେସ୍ପନ୍ସିବିଲିଟି ଅଛି। ତ ଏଇଟା ମୁଁ ରିକ୍ୱେଷ୍ଟ କରିବି ଯଦି ଆପଣ ଫ୍ୟାମିଲିର ଆଉ କିଏ ଫ୍ୟାମିଲି ମେମ୍ବର ଅଛନ୍ତି ସମସ୍ତଙ୍କୁ ଆପଣ ଡାକିକି ବସାନ୍ତୁ ଆଉ କୁହନ୍ତୁ ଶୁଣିବା ପାଇଁ କେମିତି କେମିତି ଆମେ ପିଲାକୁ ହେଲ୍ପ କରିପାରିବା ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ ଦ୍ୱାରା ଡେ ଟୁ ଡେ ଲାଇଫରେ। ଆପଣ ମାନେ ଜାଣିଛନ୍ତି ଆମ ହିୟରିଂ ହିୟରିଂ ଇଜ ନଟ୍ ଓନ୍ଲି ଆବାଉଟ୍ ଇୟର। ଶ୍ରବଣ ଶକ୍ତିଟା କେବଳ କାନ କି ଶ୍ରବଣ ନୁହେଁ, ଆମର ଏଇଟା ମସ୍ତିଷ୍କ ଡେଭଲପମେଣ୍ଟରେ ବହୁତ ସାହାଯ୍ୟ କରେ। ଯଦି ପିଲାଟି ଠିକ ସେ ଶୁଣିପାରିବ ତାର ସ୍ପିଚ ଆଣ୍ଡ ଲାଙ୍ଗୁଏଜ ଠିକ ସେ ଡେଭଲପମେଣ୍ଟ ହବ, ତାର କଗ୍ନିଟିଭ ସ୍କିଲ୍ସ ଡେଭଲପମେଣ୍ଟ ହବ, ତାର ସୋସିଆଲ ସ୍କିଲ୍ସ ଡେଭଲପମେଣ୍ଟ ହବ, ତାର ଫ୍ୟୁଚରରେ ଫର୍ଦର ଏଜୁକେଶନାଲ ଲାଇଫରେ ବି ବହୁତ ଭଲସେ ଡେଭଲପମେଣ୍ଟ ହେଇପାରିବ। ଯଦି ଏଇଟା ଆମେ ଏନସିଓର କଲେ କି ପିଲାର ଠିକ ସେ ସ୍ପିଚ ଆଣ୍ଡ ଲାଙ୍ଗୁଏଜ ଡେଭଲପମେଣ୍ଟ ହେଇଛି ଦ୍ୟାଟ ଇଜ ଦ ଇଣ୍ଡିକେସନ ଅଫ ଗୁଡ ବ୍ରେନ, ନା ମସ୍ତିଷ୍କଟି ଭଲସେ ଡେଭଲପ ହବାର ଏଇଟା ଗୋଟେ ବଡ ସଂକେତ। ପ୍ରୋସେସରଟି ପିଲାଟି ରେଗୁଲାରଲି ପିନ୍ଧିବା ନିହାତି ଆବଶ୍ୟକ। ଆପଣ ମାନେ ଜାଣିଥିବେ କି ସର୍ଜରୀ ପରେ ଆପଣ ମାନଙ୍କୁ ସମସ୍ତେ କହୁଛନ୍ତି କି ପିଲାକୁ ଯେତେ ଅଧିକ ସମୟ ପିନ୍ଧେଇ ପାରିବେ, ପିଲାଟି ଯେତେ ଅଧିକ ସମୟ ଚେଇଁକି ରହୁଛି ସେତେ ଅଧିକ ସମୟ ପିଲାଟି ପ୍ରୋସେସର ପିନ୍ଧିବା ଦରକାର। ହେଇପାରେ ଇନିସିଆଲି ଷ୍ଟେଜରେ ପିଲାକୁ ପ୍ରୋସେସର ଭଲ ଲାଗି ନପାରେ, ତାକୁ ଟିକେ ଇରିଟେସନ ବା ଚିଡ଼ଚିଡ଼ା ଲାଗିପାରେ। ଆପଣଙ୍କୁ ଧୈର୍ଯ୍ୟର ସହକାରେ ପିଲାକୁ ପିନ୍ଧେଇବାର ଅଛି। ଯେମିତିକି ପିଲାଟି ମନେକର ଶୋଇଛି, ତାକୁ ଆପଣ ଉଠେଇବାକୁ ଯାଉଛନ୍ତି, ଆପଣ ପ୍ରୋସେସରଟି ଲଗେଇବେ ତାପରେ ପିଲାଟାକୁ ଉଠେଇବା ତ ପିଲାଟି ବୁଝିପାରିବ ଯେ କି ମୁଁ ଶୋଇକି ଉଠିଲା ପରେ ଯୋଉ ଏନଭାରମେଣ୍ଟରେ ଯୋଉ ଷ୍ଟିମୁଲସ ମତେ ମିଳୁଛି ଦ୍ୟାଟ ଇଜ ନ୍ୟାଚୁରାଲ ଏନଭାରମେଣ୍ଟ। ତ ନ୍ୟାଚୁରାଲ ଏନଭାରମେଣ୍ଟରେ ଶୋଇକି ଉଠିଲେ ସେ ନିଜକୁ ଠିକ ସେ କୋଅପରେଟ କରେଇ ପାରିବ ଫର୍ଦର। ଆଉ ପିଲାଟି ଯେତେବେଳେ ଶୋଇବାକୁ ଯାଉଛି ଶୋଇ ସାରିଲା ପରେ ହିଁ ତାର ପ୍ରୋସେସର ଆମେ ଅଫ୍ କରିବା, ଶୋଇବା ପୂର୍ବରୁ ନୁହେଁ। ଆଉ ଆମେ ଚେଷ୍ଟା କରିବା ଦିନ ସାରା ସେ ଯେତେ ଅଧିକ ସମୟ ପିନ୍ଧି ପାରିବ। ଆଉ ଏଇଟାକୁ ବି ଆମେ ପିଲାକୁ ବୁଝେଇବା କି ଯଦି ପ୍ରୋସେସର ପିନ୍ଧୁଛୁ, ଯେତେ ସବୁ ମ୍ୟୁଜିକ ଅଛି, ଯେତେ ସବୁ ଟଏଜ ଅଛି, ଟିଭି ଦେଖୁଛୁ, ଟିଭି ଦେଖିବା ସମୟରେ ସେ ସବୁ ସାଉଣ୍ଡ ଗୁଡାକୁ ତୁ ଏନ୍ଜୟ କରିପାରିବୁ। ଆଉ କାହା ସହିତ ଖେଳିଲା ପରେ ଯୋଉ ଟଏଜର ଯୋଉ ସାଉଣ୍ଡ ବାହାରୁଛି ସେଇଟାକୁ ବି ତୁ ଏନ୍ଜୟ କରିପାରିବୁ। ଏଇଭଳି ଭାବରେ ପିଲାକୁ ଆମକୁ ଆକ୍ୱେଣ୍ଟେଡ କରେଇବାକୁ ପଡିବ। ପିଲାଟି ଆକ୍ୱେଣ୍ଟେଡ ହେଲା ପରେ ଆମେ ତାକୁ କିଛି ୱାର୍ଡ ଶିଖେଇବା ଯୋଉଟା କି ଆମର କଥାବାର୍ତ୍ତା କରିବାରେ ବହୁତ ସାହାଯ୍ୟ କରିବ। ଗୋଟେ ପିଲା ଯଦି କଥା କହିବାକୁ ଚାହୁଁଛି ତାର ସେଇ ଲାଙ୍ଗୁଏଜରେ, ମାନେ ଓଡିଆରେ ଗୋଟେ ପିଲା କଥା କହିବାକୁ ଚାହିଁଲେ ତାର ଓଡିଆରେ ବହୁତ ଗୁଡେ ଶବ୍ଦର ଆବଶ୍ୟକତା ରହିଛି। ସେ ବହୁତ ଗୁଡେ ଶବ୍ଦ ଜାଣି ରଖିବା ଦରକାର ଯୋଉ ଶବ୍ଦ ଗୁଡାକୁ ସେ ବ୍ୟବହାର କରିକି ନୂଆ ନୂଆ ସେଣ୍ଟେନ୍ସ ସେ ଫର୍ମେସନ କରିବ। ଏ ଶବ୍ଦ ଗୁଡାକୁ ଆମକୁ ପିଲାକୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଏକ୍ସପୋଜର ଦେଇକି ଶିଖେଇବାକୁ ପଡିବ। ଆଉ ଏଇଟା ଗୋଟେ ଭଲ ଜିନିଷ ଆପଣ ଜାଣି ନିଅନ୍ତୁ, ଛୋଟ ଅବସ୍ଥାରେ ଆମ ବ୍ରେନଟି ସ୍ପଞ୍ଜ ଭଳି କାମ କରେ। ସ୍ପଞ୍ଜ ଭଳି
ସେଥିରେ ଆମେ ଯେତେ ଅଧିକ ଜିନିଷ ପିଲାକୁ ଶିଖେଇବା ସେ ଅଧିକ ଜିନିଷ ରିସିଭ୍ କରିପାରିବ। ଯେତେବେଳେ ପିଲାଟି ଧୀରେ ଧୀରେ ବଡ଼ ହେଇଯାଉଛି ଆମ ମସ୍ତିଷ୍କଟି ଧୀରେ ଧୀରେ ସେଟା ସିମେଣ୍ଟ ପରି ହେଇଯାଉଛି। ଧୀରେ ଧୀରେ ସେ ଯୋଉ ଆବଜର୍ଭ କରୁଛି ସେଟା ଆମକୁ କଷ୍ଟ ହୁଏ ଅଧିକ ଶିଖେଇବା ପାଇଁ ପିଲାକୁ। ତ ଯେତେ ଅଧିକ ତାକୁ ଆମେ ଏକ୍ସପୋଜର ଦବା ସେତେ ଅଧିକ ୱାର୍ଡ ଶିଖିପାରିବ, ସେତେ ଅଧିକ ୱାର୍ଡ ସେ କହିପାରିବ। ଏଇଟା ବି ଜାଣିଥିବେ କି ଆପଣ ଯୋଉ ଥେରାପି ସେଣ୍ଟରକୁ ପିଲାକୁ ନେଇକି ଯାଉଛନ୍ତି ତାକୁ ଗୋଟେ ୱିକଲି ୱାନ୍ସ ୟା ଟ୍ୱାଇସ୍ ନେଇକି ଯାଉଥିଲେ କିନ୍ତୁ ଆପଣ ଘରେ ଯୋଉ ସମୟ ଦଉଛନ୍ତି ସେଇଟା ଥେରାପି ସେଣ୍ଟରରେ ଯେତିକି ସମୟ ଦଉଛନ୍ତି ତାଠାରୁ ବହୁତ ଅଧିକ। ତ ଆପଣ ଯଦି ଚାହିଁବେ ତାକୁ ବହୁତ ଅଧିକ ଜିନିଷ ଆପଣ ତାକୁ ଶିଖେଇ ପାରିବେ। ଆଉ ଘରେ ତା ସହିତ ଆପଣ ମାନେ ଯେତେ ଅଧିକ କଥା ହେବେ, ଏମିତି ନୁହେଁ କି ପିଲାଟି ଅଛି ତ ତାକୁ ଆମେ ଯେତେ ଅଧିକ କଥା ହବା, ତ କଥା ହବା ସମୟରେ ଆମକୁ ଏଇଟା ଇନସିଓର କରିବା ଦରକାର କି ପିଲାର ଆଟେନସନ ଅଛି ନା ନାହିଁ ଆମ ପାଖରେ। ପ୍ରଥମେ ଆମର ପିଲାର ଆଟେନସନ ଟା ଡ୍ର କରିବା, ତାପରେ ପିଲାକୁ ଆମେ କହିବା କି ଏଇ ବାବା ଏଇ ଜିନିଷଟା କି କିଛି ଜିନିଷ ଆମେ ତାକୁ ଶିଖେଇବା ପୂର୍ବରୁ ତାର ଆଗ ଆଟେନସନ ଆମେ ଡ୍ର କରିବା, ତାପରେ ଆମେ ତାକୁ ଶିଖେଇବା। ପ୍ରଥମେ ତାକୁ ଆମେ ଯେତେବେଳେ ଶିଖେଇଲା ବେଳେ ଆମ ଯୋଉ ଜିନିଷ ଶିଖଉଛୁ ସେଟା ଇଣ୍ଟୋନେସନ ବହୁତ ମେଲୋଡିକ ହବା ଦରକାର, ଯେମିତି ପିଲାଟି ସେଇ ଆପଣଙ୍କ କଥାଟି ପସନ୍ଦ କରିବ। ଯଦି ପିଲାଟି ଆପଣଙ୍କ କଥା ପସନ୍ଦ ନ କରୁଛି ତାହେଲେ ସେ କଥାଟାକୁ ଇଣ୍ଟରେଷ୍ଟ ନବନି ଶୁଣିବା ପାଇଁ। ତ ଏମିତି ସବୁ ଜିନିଷ ମାନେ ଆପଣ ଯଦି ଘରେ କିଛି ବସିକି ଡିସ୍କସ କରୁଛନ୍ତି, ପିଲା କୁହନ୍ତୁ କି ଆପଣଙ୍କ ସାଙ୍ଗରେ ଇଣ୍ଟରଫିୟର କରିବ କି ତାର କିଛି ଦରକାର ଅଛି ଆପଣଙ୍କୁ ଜଣେଇବ, ଏଇ ସବୁ ଜିନିଷ ଆପଣ ତା ସହିତ କରେଇ ପାରିବେ। ଆଉ ଯେତେବେଳେ ପିଲାଟିକୁ ଆପଣ ମାନେ ଶିଖଉଛନ୍ତି ତାକୁ କିଛି ଏମିତି ଷ୍ଟ୍ରିକ୍ଟ ହେଇକି ଶିଖେଇବାନି କି ଏମିତି ଗୋଟେ ସିରିୟସ ସିଚୁଏସନ କ୍ରିଏଟ କରିଦବା ଯୋଉଥିରେ ଆମେ ପିଲାକୁ ଶିଖେଇବା ପାଇଁ ଟ୍ରାଏ କରିବା କି ଯେମିତି ନ ହଉ ପିଲା ପାଇଁ। ଯେତେବେଳେ ଆମେ ଶିଖେଇବା ପିଲାକୁ ଦ୍ୟାଟ୍ସ ସପୋଜ୍ ଟୁ ବି ଇଣ୍ଟରାକ୍ଟିଭ ପ୍ଲେଫୁଲ ପାଟର୍ନ, ପିଲା ସହିତ କିଛି ଆପଣ କଥା ହଉଛନ୍ତି ପିଲା ବି ଆପଣଙ୍କୁ କିଛି କଥା କହିବା ଦରକାର କି ରେସ୍ପନ୍ସ କରିବା ଦରକାର ଭର୍ବାଲି। ଯଦି ତାକୁ ପିଲାକୁ କିଛି ଶିଖଉଛନ୍ତି ସେଟା ଖେଳ ମାଧ୍ୟମରେ ହବା ଦରକାର, ଖେଳି ଖେଳି ତା ସହିତ ଶିଖେଇବେ, ସେଟା ବେଟର ୱେ ହବ। ଆଉ ଯୋଉ ଗୋଟାକର ପିଲାରେ ଇଚ୍ଛା ଥିବ, ଚାଇଲ୍ଡ ସେଣ୍ଟର ମାନେ ଯାହା ଚାହୁଁଛି ସେଇ ଅନୁସାରେ ଆମେ ତାକୁ ଶିଖେଇବା। ଯୋଉଟା ମନେକର ପିଲାର ଏବେ ଖେଳିବାର ଇଚ୍ଛା ଅଛି, ସେ ଗୋଟେ ଟଏଜ ଧରି ଖେଳୁଛି, ଆମେ ସେ ଟଏଜ କୁ ଧରିକି ପିଲା ସହିତ ଖେଳିବା। ଯେମିତି ପଚାରିବା ବାବା ଏବେ କଣ କରୁଛୁ? ଖେଳୁଛି ଏବେ ବାବା, ଏବେ ଖେଳୁଛି। ଏଇଟା କଣ? ଏଇଟା ଟଏଜ। ଏଇଟା କଣ? ଏଇଟା ଟଏଜ ର ହୁଇଲ। କି ଯଦି ଟଏଜ କିଛି ପ୍ଲେ ମ୍ୟାଟେରିଆଲ କାର ହେଇଥିବ କି ଆନିମଲ ହେଇଥିବ, ତ ଏଇଟା କଣ? ଏଇଟା ହାତୀ। ଏଇଟା ହାତୀର କଣ? ଏଇଟା ହାତୀର କାନ। ଏଇଟା କଣ? ଏଇଟା ହାତୀର ଗୋଡ। ଏମିତି ସେ ଯୋଉ ଟଏଜ ରେ ଖେଳୁଥିବ ଆମେ ସେଇ ଟଏଜ ନେଇକି ତାକୁ ଶିଖେଇବା ପାଇଁ ଚେଷ୍ଟା କରିବା। ପିଲାକୁ ଯେତେ ଏନଗେଜ ରଖିପାରିବ ସେତେ ଅଧିକ ଭଲ। କଣ ପାଇଁ ନା ଆମେ ଯେତେବେଳେ କିଛି ଲାଙ୍ଗୁଏଜ ଲର୍ନ କରୁଛେ ଯେତେ ଅଧିକ ଥର ରିପିଟ ହବ ସେଟା ଆମ ବ୍ରେନରେ ଅଟୋମେଟିକାଲି ରିସିଭ ହେଇଯାଏ। ଆମେ ଯେମିତି ଛୁଆ ବେଳେ କିଛି ଜିନିଷ ଶିଖିଥିଲେ ସେଟା ଆମେ ନ୍ୟାଚୁରାଲି ଶିଖି ଯାଇଥିଲେ, ଯେମିତି ଶୁଣି ଶୁଣିକି, ସେଇଭଳି ପିଲାକୁ ଏକ୍ସପୋଜର ଦବା ଦରକାର ଯେମିତି କି ସେ ନ୍ୟାଚୁରାଲି ଶୁଣି ଶୁଣିକି ଶିଖିବ। ଯେହେତୁ ତାର ଟିକେ ଡିଲେ ହେଇ ଆସୁଛି କଥା କହିବାରେ, ଯେତେ ଅଧିକ ତାକୁ ଆମେ ଏକ୍ସପୋଜର ଦବା ସେତେ ଅଧିକ ସିଏ କହିପାରିବ। ଆମ ଆପଣମାନଙ୍କ ଘରେ ଯୋଉ ସବୁ ଫ୍ୟାମିଲି ମେମ୍ବର ଅଛନ୍ତି ସମସ୍ତେ ଆଙ୍କ ସହିତ କଥା ହେଇପାରିବେ। ଯେମିତି ଫର ଏକ୍ସାମ୍ପଲ ସେ ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ ପାଖରେ ଅଛି, ତ ଗ୍ରାଣ୍ଡ ପ୍ୟାରେଣ୍ଟସ ତାକୁ ଷ୍ଟୋରି କିଛି କହିପାରିବେ ଯୋଉଟା କି ଫନି ୱେରେ ହେଇଥିବା ଦରକାର, ମଜା କଥା ହେଇଥିବା ଦରକାର। ଇମାଜିନେଟରୀ ଥିଙ୍ଗସ କିଛି କହିପାରିବେ, ଯେମିତି ଛୋଟ ପିଲାଙ୍କୁ ଆମେ ମାନେ ଯୋଉ ଗ୍ରାଣ୍ଡ ପ୍ୟାରେଣ୍ଟ କଥା ହୁଅନ୍ତି ତାଙ୍କ ସହିତ ମଜା କରନ୍ତି, ଖେଳନ୍ତି। ଯଦି ତାର କିଛି ସିବଲିଙ୍ଗ୍ସ ଭାଇ ଭଉଣୀ କିଏ ଥିବେ ତାଙ୍କ ସହିତ ସେ ଖେଳି ପାରିବ, ପ୍ଲେ କରିପାରିବ, ପ୍ଲେ ପାଟର୍ନ ଯୋଉ କୋଉ ଟାଇପ ର ଖେଳିବା, ପ୍ଲେ ର ରୁଲ୍ସ କଣ, ଏସବୁ ଜିନିଷ ଆପଣ ତାକୁ ଶିଖେଇ ପାରିବେ ଅବସ୍ଥାରେ। ପ୍ୟାରେଣ୍ଟସ ମାନେ ଥିବେ, ପ୍ୟାରେଣ୍ଟସ ମାନେ ତାକୁ କିଛି କନସେପ୍ଟ ତାଙ୍କୁ ଶିଖେଇ ପାରିବେ କି ଅଦର କିଏ ରିଲେଟିଭ ଆମର ତାଠୁ ବଡ ଅଛନ୍ତି, ଏଲ୍ଡର ରିଲେଟିଭ ଅଛନ୍ତି କି ତାର ଘରେ କିଏ ଅଦର ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କୁ କିଛି କନସେପ୍ଟ ଶିଖେଇ ପାରିବେ, ତାଙ୍କୁ ମ୍ୟାନର ଶିଖେଇ ପାରିବେ। ଏଇ ସବୁ ଟାଇପ ର ଜିନିଷ ଆପଣ ତାଙ୍କୁ ସେମାନଙ୍କୁ ଶିଖେଇ ପାରିବେ। ଆଉ ଚେଷ୍ଟା କରିବେ ଯେତେବେଳେ କଥା ହଉଛନ୍ତି ପିଲାଙ୍କ ସହିତ ଯେତେ ଇଣ୍ଟରାକ୍ଟିଭ ହବା ଦରକାର, ପିଲାଟି ଖୁସି ହବା ଦରକାର। ଫୋର୍ସଫୁଲି ଆମେ ପିଲାକୁ କିଛି ଶିଖେଇ ପାରିବା ନାହିଁ। ଯେତେ ଆପଣ ଖୁସି କରିକି ଶିଖେଇବା ସେତେ ଅଧିକ ବ୍ରେନଟି ଆମର ଆକ୍ସେପ୍ଟ କରେ।
ना जो जिनस शिखिबा पे चेष्टा करे तार अटेंशन टा सही जगह थाए तो से अधिक जिनस शिखि पारे तो एबे मु कहबा को आसीबी किछटा एज रेंज हमें बनैछु को एज रेंज रे हम को टाइप रो एक्टिविटीज करले पिला माने अधिक शिखि परिबे फॉर एग्जांपल फर्स्ट मु कहबा को चाहिबी अर्ली इंटरवेंट टडलर ये पिला मानकर बहुत एडवांटेजेस होची जते कम बयस रे मानकर इम्प्लांट हेची तांका ब्रेन सेते अधिक रिसीव करियर कैपेबिलिटी रखुची तो आमे जते कम बयस तांको जते अधिक जिंस एक्सपोजर दबा इनिशियली पिला जते बडे हमर प्रोसेसर की स्विजन हे जाउची तांका आमे ऑडिटरी ट्रेनिंग किछि करेबा किछि शब्द सुनेबा तापर धीरे धीरे एनवायरमेंटल साउंड भी तांको सुनै कि ताको आइडेंटिफाई करै परिबा जेमति कि एटा घरे पानी टैप रे पडुची बकेट रे पडुची कि अदर सब जिनस सब आमे ताको सिखै परिबा कि एटा कि कॉलिंग बेल मारला तार साउंड एटा कि घरे प्रेशर साउंड एटा तो एमती डिफरेंट साउंड सब सुनै परिबा आ तापर ना कि जिनस आइडेंटिफाई करै परिबा फॉर एग्जांपल आमे ताको पिला को कि ड्रेस पिंधौछे बळे आमे तो ड्रेस आइडेंटिफाई फर्स्ट करै परिबा जेमति कि मनकर छोट पिला सहित पेरेंट्स मन मां माने कथा हुअନ୍ତି बाबा एटा कोन एटा शर्ट एटा को कलर रेड कलर बाबा एटा कोन एटा कैप कैप कोन कहନ୍ତି कैप हेड रे पिंधନ୍ତି एमति ताको देखि परिबा कि बाबा एटा कोन एटा पैंट एटा कोन एटा सॉक्स एमती करी ताको आइडेंटिफाई करिके ताको सहित खेलिके ताको ड्रेस अप हम करै परिबा ठीक अछि आउ गोटे एग्जांपल दबाको चाहिए जोटा हम कॉमनली हमें प्रायतः डे टू डे लाइफ रे यूज करू छोट पिला मानु हम समस्ते तेल लगेई देउ तापर गाधीबा पे नै जाऊ तेल लगेबा समय रे ताको फन एक्टिविटीज माध्यम रे ताको बॉडी पार्ट्स आइडेंटिफाई करै परिबा तापर ताको गाधीबा पे नै परिबा तो हम फन एक्टिविटीज करबा बाबा तो हाथ देखैलो हाथ रे तेल मारी दबा एटा हैंड हाथ एटा तो हेड एटा तो टमी एमती पिला संगरे खेल माने तार भी डेली एक्टिविटीज कला बेले भी हम ताको सिखै परिबा आ एमती भी करि परिबा कि जब पिला टिके खेलुची खेलिबा समय रे कि ताको तार टॉयज आनी कि तार टॉयज माध्यम रे भी सिखै परिबा जेमति कि मनकर टॉयज से ओटा कार धरि खेलुची बाबा एटा कोन एटा कार कार केमती हॉर्न मारे पे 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 देख एबे बे कार एठी चलीला कार केमती चलची चुक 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 एमती ताको सिखै परिबा ओके नेक्स्ट मो किछ एग्जांपल दवा को चाहिए नेक्स्ट कैटेगरी रे स्कूल एज स्कूल गोइंग चिल्ड्रेन स्कूल गोइंग चिल्ड्रेन मानकर प्राय तो खेल प्रति नले घर किसी काम प्रति इंटरेस्ट बहुत थाए कि घर कि कहते मुझे कामटा करदेवी मत प्रेज कर तो से सब चाहती कि मत कि प्रेज करू तो ये सब जिनस कला बेले तो पिला आम कि कनसेप्ट शिखी पार फॉर एग्जांपल आम टेबुल केमती आम सेट करवा जमती कि आम कहीपर कि बाबा चेयर आणिक रखे यहाँ कौन यहाँ चेयर कौन कलु सी कह दरकार मुझे चेयर रखिली बाबा ये प्लेट रखीदे आस टेबुल आम कथा कौन कलु प्लेट रखिली ठीक अच्छे वाटर बॉटल रखीदे पानी ग्लास रखीदे आसे कौन कलु वाटर बॉटल रखिली टाइप आम सहित एक्सप्लेन कर गोटे जिन इनसर्ट करवा जिते कम गेस्चर यूज करवा तो गेस्चर यूज न करवाटा बहुत भल जहाँ भी करवा आम भर्बाली स्टिमुलेशन दबा जो कथा होचे सदा बेले क्वेश्चन यूज करवानी मझे मझे भी सेंटेंस दउथिबा स्टेटमेंट किछि दउथिबा जोथि से बोर हेबेनी निज कथाटा से एन्जॉय करूथिबे आ जेतबेला हम तमु किछि जिंस नुवा जिंस शिखेबा चाहूचे ताको आमे जंतु शिखेबा जेमति से इंटरेस्ट नेबे फॉर एग्जांपल ताको किछि गोटे नुवा आमे कॉन्सेप्ट शिखे वाओ देख ए गेम टा तो पे मु आनी छि देख एटा एमति केमति होउची ए टाइप रो किछि नुवा एक्सेंट करबा जोथि प्लेट खुशी होउथि ठीक अछि तो एई टाइप रो बहुत गुडा एक्टिविटीज अछि डे टू डे लाइफ रे जोटा कि हम पिला मानन सहित यूज करबा आउ एटा आउट एग्जांपल आपण दबा चाहिए मन कि आपण घर गेस्ट आसुचंती गेस्ट केमते हम ग्रीट करबा ए अंकल आछंती तांको जुहार हो तांको पानी नै कि दे तांको
କେମିତି ଅଛନ୍ତି ତାଙ୍କୁ ପଚାରେ, ଏମିତି ତାଙ୍କ ସହିତ ଆମେ ଗ୍ରେଟ୍ କରେଇ ପାରିବା ଯୋଉଟା କି ପିଲାଟି ଧୀରେ ଧୀରେ ଶିଖିବ କି ନୂଆ ନୂଆ କନସେପ୍ଟ କେମିତି ୟୁଜ କରା। ନେକ୍ସଟ ମୁଁ କହିବାକୁ ଚାହିଁବି ଟିନ୍ ଏଜର ପାଇଁ ଆମେ କଣ କଣ ଆକ୍ଟିଭିଟି କରିପାରିବା। ଏଇ ବୟସରେ ପ୍ରାୟତଃ ପିଲାମାନେ ଟିକେ ନିଜ ନିଜ କାମ କରିବାକୁ ବହୁତ ଇଣ୍ଟରେଷ୍ଟ ଦିଅନ୍ତି। ଯେମିତିକି ଫର ଏକ୍ସାମ୍ପଲ ଲକଡାଉନ ସମୟରେ ପ୍ରାୟତଃ ସମସ୍ତେ ସୋସିଆଲ ମିଡିଆରେ ନିଜେ କୁକ୍ କରିକି ଫଟୋ ପଠଉଛନ୍ତି, ସେମାନେ ବି ଦେଖିକି ଇଣ୍ଟରେଷ୍ଟ ମୁଁ କିଛି ନୂଆ ନୂଆ ଡିସ୍ ଶିଖିବି, ତ ଆପଣ ତାଙ୍କୁ ନୂଆ ଡିସ୍ ଶିଖେଇ ପାରିବେ। ଯେମିତି ଏଇ ସବୁ ଜିନିଷ ହେଲା ଇନଗ୍ରେଡିଏଣ୍ଟ, ଏଇଟା ହେଲା ତା ପ୍ରୋସେସ, ଏଇ ପ୍ରୋସେସରେ ଆମେ ଏମିତି ଏମିତି କଲେ ଏଇ ଜିନିଷଟା ଏମିତି ହେଇପାରିବ। ଏଇ ଜିନିଷ ଶିଖେଇଲା ପରେ ତାଙ୍କୁ ଚାନ୍ସ ଦେବେ କରିବା ପାଇଁ। ସେ କଲା ପରେ ଆପଣ ତାକୁ ପଚାରି ପାରିବେ ତୁ ପ୍ରୋସେସ ଟା ଠିକ ସେ କହ ଷ୍ଟେପ ବାଇ ଷ୍ଟେପ। ତ ଏଇଟା ଯେତେବେଳେ ସେ କହିବା ପାଇଁ ଟ୍ରାଏ କରିବେ ତ ସେ ମାନେ ତାଙ୍କର ପ୍ରାଗ୍ମାଟିକ ସ୍କିଲ୍ସ ଧୀରେ ଧୀରେ ଡେଭଲପ ହବ। ଆଉ ତାଙ୍କୁ ଏଇଟା ଆପଣ ଇନସର୍ଟ କରୁଥିବେ ଯେମିତି ଗେସ୍ଚର ୟୁଜ କରୁନଥିବେ, ଆଉ ଆପଣ କଥା ହେଲା ବେଳେ କିନ୍ତୁ ମୋଷ୍ଟଲି ସିଏ ଆପଣଙ୍କର କଥାଟା ସ୍ପିଚ ଟାକୁ ବୁଝିବାକୁ ଚେଷ୍ଟା କରୁଥିବେ, ନାକି ଆପଣ ଲିପ୍ ରିଡ୍ କୁ ଫୋକସ୍ କରୁଥିବେ। ଆପଣ ଟିକେ ସେଇଟା ଏନସିଓର ହବା ଦରକାର। ଆଉ ଯେତେବେଳେ ଟ୍ରାଏ କରିବେ ଯେତେବେଳେ କହୁଛନ୍ତି କଣ୍ଟିନ୍ୟୁଅସଲି 3-4ଟି ସେଣ୍ଟେନ୍ସ ହବା ଦରକାର, ଯୋଉଟା କି ମନେକର ଏମିତି ନାହିଁ କି ଗୋଟେ ସେଣ୍ଟେନ୍ସ କହିକି ରହିଗଲା କି ଗୋଟେ ଫଙ୍କସନାଲ ୱାର୍ଡ କହିକି ରହିଗଲା, ତ ସେଟା ସେଣ୍ଟେନ୍ସ ହବା ଦରକାର। ଏମିତି ଅଲଗା କିଛି କନସେପ୍ଟ ହେଲା, ମନେକର ତାର ବର୍ଥଡେ ଆସୁଛି, ତା ବର୍ଥଡେ ବିଷୟରେ ଆପଣ ଡିସକସ କରିପାରିବେ। ଏଇ ତୋ ବର୍ଥଡେ ଆସୁଛି, ତୋ ବର୍ଥଡେରେ ଆମେ କଣ କରିବା, କଣ କଣ ପ୍ଲାନ କରିବା, ଆଉ ବହୁତ ମଜା ଲାଗିବ, ବହୁତ ଏକ୍ସାଇଟେଡ ଆମେ କରିବେ। କି ତୁ କୋଉ କୋଉ ଫ୍ରେଣ୍ଡ କୁ ଡାକିବୁ, ଆମେ କଣ କଣ ଆଇଟମ ସବୁ ବନେଇବା, କଣ କଣ କେତେଟା ବେଲୁନ ଆଣିବା, କଣ କେକ୍ ଆଣିବା, ତ ଏଇ ସବୁ ବିଷୟରେ ଆପଣ ଡିସକସ କଲେ ମାନେ ବହୁତ ଯେତେ ବି ଆପଣ ଘରେ ଇଭେଣ୍ଟ ହଉଛି, ଫଙ୍କସନ ହଉଛି, କିଛି ବି ହଉଛି, କି ଘରେ ଡେ ଟୁ ଡେ କିଛି ଗୋଟେ ଇନସିଡେଣ୍ଟ ବି ହେଇଯାଉଛି, ତାକୁ ନେଇ ତା ସହିତ ବସି ଆପଣ କଥା ହେଇପାରିବେ, ଯୋଉଟାକୁ ସିଏ ହେଇପାରେ ବହୁତ ଏନ୍ଜୟ କରିବ। ତ ଏମିତି ତାଙ୍କ ସହିତ କଥା ହବା ଆଉ ତାଙ୍କୁ କହିବା କି ନୂଆ ନୂଆ ସେଣ୍ଟେନ୍ସ ଫର୍ମେସନ କରିବା ପାଇଁ ସେଣ୍ଟେନ୍ସ ଟା ଟିକେ ଧୀରେ ଧୀରେ ଆମେ ଲମ୍ବା କରି କରିକି ଯିବା। ତାଙ୍କ ପୋଷ୍ଟ ୟଙ୍ଗ ଏଜରେ ଏଇ ବୟସ୍କ ବ୍ୟକ୍ତି ମାନଙ୍କର ୟଙ୍ଗ ଏଜରେ ହିୟରିଂ ଟା ନର୍ମାଲ ଥାଏ। ଅନଫର୍ଚୁନେଟଲି ଡ୍ୟୁ ଟୁ ସମ୍ ଇନସିଡେଣ୍ଟ, ସମ୍ ମେଡିକାଲ ରିଜନ ଏମାନଙ୍କର ଶ୍ରବଣ ଶକ୍ତି ଟା ହରେଇଥାନ୍ତି। ତ ସେଥିପାଇଁ ଏମାନେ ପ୍ରୋସେସର ୟୁଜ କରିଥାନ୍ତି। ଯେହେତୁ ୟଙ୍ଗ ଏଜରେ ଏମାନଙ୍କ ହିୟରିଂ ଠିକ ଅଛି, ତ ଏମାନେ ନ୍ୟାଚୁରାଲ ଲାଙ୍ଗୁଏଜ ଲର୍ନ କରିଥାନ୍ତି, ଏମାନଙ୍କ ପାଖରେ ଲାଙ୍ଗୁଏଜ ଥାଏ। ବଟ୍ ଯୋଉ ଏବେ ପ୍ରୋସେସର ଦ୍ଵାରା ଯୋଉ ସାଉଣ୍ଡ ଶୁଣୁଛନ୍ତି ଆଉ ଯୋଉ ନ୍ୟାଚୁରାଲି ଯୋଉ ଆଗରୁ ସାଉଣ୍ଡ ଶୁଣୁଥିଲେ, ସେ ଭିତରେ ଟିକେ ଡିଫରେନ୍ସ ଥାଏ, ଯୋଉଥିପାଇଁ ବ୍ରେନ ଟା ଏତେ ଇଜିଲି ବୁଝି ପାରେନି କୋଉ ସାଉଣ୍ଡ ସବୁ ଆସୁଛି। ତ ସେଥିପାଇଁ ଏ ଲୋକମାନଙ୍କ ସହିତ ଆମକୁ ଟିକେ ଅଧିକ ଆଟେନସନ ଦେବା ଦରକାର। ଯେମିତିକି ଆମେ ଫ୍ୟାମିଲିର ସମସ୍ତଙ୍କର ନ୍ୟୁଜ ପେପର ମଗା ହଉଛି, ଆମେ ନ୍ୟୁଜ ପେପର ଧରିକି ବସି ପଡିବା, ତାଙ୍କ ସହିତ କରେଣ୍ଟ ଆଫେୟାର୍ସ ବିଷୟରେ ଡିସକସ କରିବା। ତାକୁ ଏଥିରେ ଦିଟା କ୍ଲୁ ମିଳିପାରିବ, ମନେକର ସେ ପଢୁଛନ୍ତି, କୋଉ ଜିନିଷଟା ପଢୁଛନ୍ତି, ଆମେ କୋଉ ଜିନିଷ ପଚାରୁଛୁ, ତ ସେଇଟା ରିଲେଟେଡ କରି ସେ ଟ୍ରାଏ କରିବ, ବେଟର ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ବି ହେଇଯିବ କି ମତେ ଏଇ ବିଷୟରେ କଥା ହଉଛନ୍ତି। ଧୀରେ ଧୀରେ ଆମେ ତାଙ୍କ ସହିତ କଥା ହେବା, ସିଏ କଣ କରିବ ନା ଚେଷ୍ଟା କରିବେ ବୁଝିବାକୁ ମତେ କୋଉ ସାଉଣ୍ଡ କୋଉ ଭଳି ଶୁଭା ଯାଉଛି, ତ ତାଙ୍କୁ ଧୀରେ ଧୀରେ ଅଣ୍ଡରଷ୍ଟାଣ୍ଡିଂ ଟା ବେଟର ହେଇଯିବ। ତାଙ୍କ ସହିତ ଅଲଗା କିଛି ମାନଙ୍କର ସେ ଟିକେ ତାଙ୍କ ଘରେ ବୟସ୍କ ହଉଛନ୍ତି, ତାଙ୍କ ସହିତ କିଛି ମ୍ୟାରେଜ କି ଇଏ ଫଙ୍କସନରେ ଆମେ କଣ କରିବା, ଏଇ ସବୁ ଜିନିଷ ବି ତାଙ୍କର ଆପଣ ଆଡଭାଇସ୍ ନେଇପାରିବେ, ତାଙ୍କ ସହିତ ବସିକି କଥା ହେବେ। ଆଉ କିଛି ଗୋଟେ ଆପଣ ଗେଟ୍ ଟୁଗେଦର ପାର୍ଟି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଇନଭାଇଟ୍ କରିପାରିବେ କି କାହାକୁ କାହାକୁ ଇନଭାଇଟ୍ ଆମେ କରିବା, କାହାକୁ କଣ କେମିତି କଥା ହବା, କାହାକୁ କଣ ଆମେ ଗିଫ୍ଟ ଦେଇପାରିବା, ଏଇ ସବୁ ବିଷୟରେ ଆମେ କଥା ହେବା। ଆଉ ତାଙ୍କୁ ଚେଷ୍ଟା କରିବା ଯେତେ ଏକୁଟିଆ ନ ରହିବା ପାଇଁ। ତ ତାଙ୍କର ସାଇକୋଲୋଜିକାଲି ଯୋଉ ସେ ଟିକେ ଏକୁଟିଆ ଫିଲ୍ କରୁଥିଲେ, ସାଇକୋଲୋଜିକାଲି ଆସିବା, ସେ ସବୁ ଜିନିଷଟାକୁ ଆମେ ଓଭରକମ କରିପାରିବା ତାଙ୍କ ସହିତ ଯଦି ଆମେ ରେଗୁଲାରଲି ଇଣ୍ଟରାକ୍ଟ କରିପାରୁଛୁ। ଯେତିକି ଆପଣଙ୍କୁ ବୁଝେଇବାକୁ ଚାହିଁବି କହିଲି, ତା ସହିତ ବି ବହୁତ କିଛି ଜିନିଷ ଅଛି, ଖାଲି କନସେପ୍ଟ ଆପଣଙ୍କୁ ବୁଝେଇଲି। ଆପଣ ଚାହିଁବେ ଯଦି ଏଇ ସବୁ ଜିନିଷକୁ ବୁଝିକି ଆପଣ ନିଜ ଘରେ ଯୋଉ ସବୁ ଜିନିଷ ରିସୋର୍ସେସ୍ ଆଭେଲେବୁଲ ଅଛି ତାକୁ ବ୍ୟବହାର କରି ବହୁତ ସାରା ଆକ୍ଟିଭିଟି ଆପଣ କରେଇ ପାରିବେ। ଯଦି ଆପଣଙ୍କୁ କିଛି ହେଲ୍ପ ଦରକାର ହଉଛି ଆପଣ ଆମକୁ କଣ୍ଟାକ୍ଟ କରିପାରିବେ।
Finished? Thank you. Back to you.